ब्रेक पर ओडिशा प्राइम बुलेटिन को पुनि थरे स्वागत। कलाहांडी जिला कलामुंडा ब्लॉक सदर स्थित सरस्वती शिशु मंदिर पक्षर रविवार जन्माष्टमी पालित हो जाए। मुख्य अतिथि भाव बाबा भगवान दास गुरुजी तुम्बेश्वर साहु प्रमुख जोगदे जन्माष्टमी पालन लक्ष्य उद्देश्य कहवा सह भाई भौनी मानको पाठपढ़ा सह आध्यात्मिक भावना प्रति मनोनिवेश करबाकु परामर्श देथिले। एही अवसर रे अनुष्ठान भाई भौनी माने कृष्ण बलराम राधा सुदमा विभिन्न बेशरे सज्जित हो नगर परिक्रमा करथिले। हरिचंदनपुर केन्दुझर रास्ता कॉलेज छक निकट आज विलंबित रातिर एक बोलेर गाड़ी मुसल नदी पोल पर लगी साइट बाड़ गुड़िक पिटी हो तलू खसी पड़ता नदी में पा थी गाड़ी थी समस्त लोक सुरक्षित अच्छा। तेज सूचना मुताबक गाड़ी जाजपुर अंचल केन्दुझर सुआकाटी जाता जमापड़ी। तेज घटनास्थल में पुलिस पहुंच तदंत आरंभ कर केन्दुझर जिला झुंपुरा थाना अंतर्गत खेंडेरा ग्राम में विद्युत तार टणा जा समय विद्युत आघात में पांच जन गुरुतर होती जिला मुख्य डाक्तरखाना चिकित्सा निम्ते भर्ती कर आहत मैंने एक घर संस्था अधीन विद्युत तार टाणी निम्ते नियोजित होता कहु। पुणी लेउठिले गजराज केन्दुझर जिलार चंपुआ रेंज में आतंक खेलाउछन्ति मोट 68 हाथी। चंपुआ रेंज अंतर्गत बामेबोरी बनखंडे 24 टी बालीबंध बनखंडे 20 टी हाथी निजर काया विस्तार करिछंती। चंपुआ रेंज अधीन थिबा 4 टी गाँ मिरिगी सिंघा टुनुटुना मालदा दुबुनारे 11 टी दंता हाथी 42 टी माई हाथी और 15 टी छुआ हाथी व्यापक फसल नष्ट ग्रामवासी मानक आतंकित कर रखिछंती। हाथी मानक घोड़ाइबा वन विभाग उद्यम चल देखा मिली। तेज वन विभाग तरफ 10 जन लेखाएं कर्मचारी को नहीं 5 टी टीम गठन कर केन्दुझर जिला हरिचंदनपुर अंचल में शुक्रवार राति में लगाण वर्षा होगा फल लोकने ना असुविधार सम्मुखीन होगा पड़ता। ब्राह्मणीपाल बजार समेत पाखे रही बासगृह गुड़िक राति अधिया पा पशिजव लोक नहीं हईरा हरकत होता देखा मिलता। सेपर हरिचंदनपुर घटगा मुसल पोल पर 10 फुट्रे पा प्रभावित होवर घटगा हरिचंदनपुर विच्छिन्न हो पड़ता। କାଲି ଆମେ ଶୋଇଥିଲୁ ଆଜ୍ଞା ସମସ୍ତେ ଶୋଇଥିଲୁ ଅଚାନକ ଲାଇନ୍ ଫାଇନ୍ ସବୁ କଟି ପଳେଇଲା ଘଡ଼ ଘଡ଼ି ବର୍ଷା ଏତେ ଜୋରେ ହେଲା ଯେ ସେଇ ଘଡ଼ଘଡ଼ିରେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗି ଦେଖିଲା ବେଳକୁ ଘରେ ଆଣ୍ଠୁ ଆଣ୍ଠୁ ପାଣି ଆଉ ଏପର୍ଯ୍ୟନ୍ତ କେହି ଆମେ ସମସ୍ତଙ୍କୁ ଗୁହାରି କରୁଛୁ କେହି ଆମ କଥା କେହି ଶୁଣୁନାହାନ୍ତି। ଘରେ ସାପ ବେଙ୍ଗ ସବୁ ଜୀବଜନ୍ତୁ ବି ଘରେ ପଶୁଛନ୍ତି ଆଉ ଆଜ୍ଞା ଏଇ କାମ ପାଇଁ କିଛି ଗୋଟେ ସରକାର ସାହାଯ୍ୟ ମିଳିଲେ ଆମେ କିଛି ଉପକୃତ ହୁଅନ୍ତୁ। ପଞ୍ଚାୟତର ସରକାରୀ ଯୋଜନାରେ ଦୁର୍ନୀତି ବିରୁଦ୍ଧରେ ଖବର ସଂଗ୍ରହ କରିବାକୁ ଯାଇ ସାମ୍ବାଦିକ ହଟହଟା। ଦିନ ଦୁଇପହରେ ବିଚ୍ ରାସ୍ତାରେ ସାମ୍ବାଦିକକୁ ଚପଲରେ ପିଟିଲେ ଗ୍ରାମ୍ୟ ରୋଜଗାର ସେବିକା। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ରଘୁଦେବପୁରର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ମୁଁ ହେଉଛି ଶୁଭେନ୍ଦୁ ସିଂ, ଏ କାମର ଟିଭିର ଡେରାବିଶ ରିପୋର୍ଟର ଅଟେ। ଦୀର୍ଘ 2 ସପ୍ତାହ ପୂର୍ବରୁ ଡେରାବିଶ ବିଡ଼ିଓଙ୍କ ନିକଟରେ ଗୋଟେ ଲିଖିତ ଅଭିଯୋଗ ହୋଇଥିଲା ଏକ ପାଇଖାନା ଗୃହର ଘୋଟାଲା ନିମନ୍ତେ। ମୁଁ ଦୀର୍ଘ 2 ସପ୍ତାହ ଧରି ଡେରାବିଶ ବ୍ଲକ ଅଧୀନସ୍ଥ ରଘୁଦେବପୁର ଗ୍ରାମ ପଞ୍ଚାୟତର ଏ ଘୋଟାଲାର ଖବର ପ୍ରସାରଣ କରିଥିଲି ଏବଂ GRSF ଏବଂ VLW ଏ ଘଟଣାରେ ସମ୍ପୃକ୍ତ ଥିଲେ ବୋଲି ଏନେଇ ମଧ୍ୟ ଖବର ପ୍ରସାରଣ କରିଥିଲି। ଅନେକ ତଥ୍ୟ ସଂଗ୍ରହ କରିବାକୁ ମୁଁ ପଞ୍ଚାୟତ ଅଫିସକୁ ଯାଇଥିବା ସମୟରେ ମୋତେ ସେ ଏରିଆରେ ଯେ ସ୍ଥାନୀୟ GRS ଅଛନ୍ତି ନମିତା ପଣ୍ଡା ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁରଜ କରିଥିଲେ ଏବଂ ଚପଲ ଉଠାଇକି ପବ୍ଲିକ ପ୍ଲେସରେ ମୋତେ ମାଡ଼ ମାରିଥିଲେ। ଟୋଟାଲି ଏ ନେଇକି ମୁଁ ମଧ୍ୟ ବହୁତ ଲଜ୍ଜିତ ହୋଇଥିଲି। ସବୁଠାରୁ ବଡ଼ ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି ଯଦି ଗଣମାଧ୍ୟମ ପ୍ରତିନିଧି ଖବର ପ୍ରସାରଣ କଲେ ତାଙ୍କର ଏଭଳି ଦୁର୍ବିପାକ ଅବସ୍ଥା ଘଟୁଛି ତେବେ ମୁଁ ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି ଏବେ ଘଟଣାର କଣ୍ଠରୋଧ କରାଯାଉ ଏବଂ ମୋତେ ନ୍ୟାୟ ମିଳାଯାଉ। ମୋତେ ନ୍ୟାୟ ନିଶ୍ଚିନ୍ତ ଦରକାର। ଯଦି ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଏ ଘଟଣା ପ୍ରତି ମୋର କୌଣସି ବି ଦୋଷ ନଥିଲା। ଏ ଘଟଣାର ସାମ୍ବାଦିକମାନଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ି ଏ ଘଟଣା ପ୍ରତି କଣ୍ଠରୋଧ କରାଯାଉ।
ବି ଏ ବିଷୟରେ ଖବର ପାଇଥିଲୁ, ଜଣେ ଜିଆରଏସ୍ ଜଣେ ସାମ୍ବାଦିକଙ୍କୁ ବାଡ଼େଇଛନ୍ତି, ଏଟାକୁ ଆମେ ଘୋର ନିନ୍ଦା ପ୍ରକାଶ କରୁଛୁ। ଆଉ ଇଏ ବି ଭାରି ନିନ୍ଦନୀୟ ଜିନିଷ। କିନ୍ତୁ ସମାଜରେ ଆଖ୍ୟା ଦିଆଯାଉଥିବା ସାମ୍ବାଦିକ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ସେ ହିସାବରୁ ଦେଖିବାକୁ ଗଲେ ସେମାନଙ୍କୁ ମାଡ଼ ମାରିବା ଆଉ ଏସବୁ ଜିନିଷ କେନ୍ଦ୍ରାପଡ଼ା ଅଞ୍ଚଳରେ ଅତି ମାନେ ଘୃଣ୍ୟ କାର୍ଯ୍ୟ। ଆଉ ଏସବୁ ଜିନିଷକୁ ଆମେ ନିନ୍ଦା ପ୍ରକାଶ କରୁଛୁ। ଆମେ ଏଠି ଦାବି ରଖୁଛୁ ଯେ ଏହାର ଉପଯୁକ୍ତ ତଦନ୍ତ ହେଉ ଆଉ ଦୋଷୀ ଦଣ୍ଡ ପାଉ। ପାରଳ ଖେମୁଣ୍ଡି ପୋଲିସ ପକ୍ଷରୁ ଆମ ପୋଲିସ କାର୍ଯ୍ୟକ୍ରମ ପାରଳ ଖେମୁଣ୍ଡି ଥାନା ଅଭ୍ୟର୍ଥନା ଗୃହ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବରିଷ୍ଠ ନାଗରିକ ସୁରକ୍ଷା ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିବା ବେଳେ ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ପୋଲିସ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ସଦା ପ୍ରସ୍ତୁତ ରହିଥିବା ସୂଚନା ଦେଇଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ। ରହୁଛୁ, ନମସ୍କାର।